ଆପଣମାନେ ସମସ୍ତେ ଜୋର ଜବରଦସ୍ତ ଘରୁ ବାହାର କରିଦେଇଥିଲ। ବର୍ତ୍ତମାନ ଅଳିକୁ ପାଖ ରଖିବା ପାଇଁ ଚାହୁଁଛ, ହେଲେ ସେ ଆଉ କାହାର ନୁହଁ, ନା ଆପଣମାନଙ୍କର ନା ମୋହନ, ସେ କେବଳ ସେଇ ଭଗବାନଙ୍କର। ଅଳି ତ ନିଷ୍ପତ୍ତି ବଦଳେଇ ଦେଇ ତ ଆମରି ପାଖରେ ରହିଯା। ରାଧାରାଣୀ ଭଳି ପ୍ରେମ କଲି, ମୋ ପ୍ରେମ ସଫଳ ହେଲା। ମୀରା ଭଳି ଭକ୍ତି କଲି, ମୋ ଭକ୍ତି ଅର୍ଘ୍ୟକୁ ଗ୍ରହଣ କଲି। ଦେବଦାସୀ ଭଳି ଜୀବନ କାଟି ଦେବାକୁ ଚାହିଁବି, ସେତକ ବି ମୋ ଭାଗ୍ୟରେ ନାହିଁ। ପ୍ରୀତି ଦେଇ ପ୍ରୀତି ପରଶିଲି, ଅମୃତ ବଦଳରେ ମିଳିଲା ବିଷ। ସବୁ ବିଷକୁ ପାନ କଲେ ମୁଁ ତା ଯୋଡ଼େ ବିଷ କନ୍ୟା ପାଲଟି ଯାଇଛି। ମୋର ମୁକ୍ତି ଦରକାର। ଅରମାନ, ମୁଁ ଆଜି ମୋ ହୃଦୟର କଥା କହୁଛି। ତମେ ଏକମାତ୍ର ବ୍ୟକ୍ତି ଯାହା ପାଖରେ ମୁଁ କିଛି ମାତ୍ରାରେ ରୁହେ। ଯଦି ଆଉ ଗୋଟିଏ ଜନ୍ମ ସତ ହୋଇଥାଏ ତାହେଲେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ସିଏ ଯଦି ଚାହାନ୍ତି ଆର ଜନ୍ମରେ ମୁଁ ତମ ନିର୍ଣ୍ଣ ନିଶ୍ଚୟ ସୁଝିଦେବି। ଆର ଜନ୍ମରେ ତମରି ହାତ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି। ଏତିକି ମୋର ଭଗବାନଙ୍କ ପାଖରେ କାମନା। Sarigala Rati Saruni Gapa।